ଆନନ୍ଦୀ, ଟିକେ ନାଗିନ ଡ୍ୟାନ୍ସ। ନାଗିନି, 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 ନାଗିନି ଡ୍ୟାନ୍ସ ନଚିଲା। ହାଇକୋର୍ଟ ଦେଖ, ଦେଖାଗଲା। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ କଟକରେ। ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଅଛୁ କଟକରେ। ଆକ୍ଚୁଆଲି ଆମେ ଆସିଛୁ ଆଜି ମାଆଙ୍କୁ ଦର୍ଶନ କରିବା ପାଇଁ। ମା ମାନେ ଆମର କଟକ ଚଣ୍ଡୀ ମା। ତ ବହୁତ ଦିନ ହେଲା ଆମେ ଭାବିଥିଲୁ ଆସିବୁ ବୋଲି, ଆସିପାରୁନଥିଲୁ। ସୋ ଫାଇନାଲି ଏବେ ଆସିଛୁ। ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଯାଉଛୁ ମାଆଙ୍କ ମନ୍ଦିର ଭିତରକୁ। ଆଗରୁ ମନ୍ଦିର ଏମିତି ନଥିଲା, ମାନେ ଆଗରୁ ଗୋଟେ ମନ୍ଦିର ଥିଲା, ସେ ଯେଉଁଟାକି ଆମର ରୋଡ଼ ସାଇଡ଼୍ରେ ଠିଆ ହେଲେ ବି ମାଆଙ୍କୁ ଦର୍ଶନ କରିପାରୁଥିଲେ ସମସ୍ତେ। ବଟ୍ ଏବେ ସେ ମନ୍ଦିର ନାହିଁ, ଏବେ ସେ ମନ୍ଦିର ଭଙ୍ଗା ଯାଇଛି, because ଏବେ ମାଆଙ୍କର ଆହୁରି ବଡ଼ ମନ୍ଦିର ଆଉ ବହୁତ ସୁନ୍ଦର ଭାବେ ସଜା ହେଇକି ମନ୍ଦିର ତିଆରି ହେଉଛି। ସେଥିପାଇଁ ଏପଟ ସାଇଡ଼୍ରେ, ମାନେ ଯେଉଁଠି ମନ୍ଦିର ଥିଲା, ଏବେ ସେଠି ମନ୍ଦିର ନାହିଁ। ଟର୍ନ କରିକି ଆସିଲେ ମନ୍ଦିର ପଡ଼ିବ। ଏଠି ଆମେ ମନ୍ଦିର ଭିତରକୁ ଯାଉଛୁ। ଆଉ ଯାହା ବି ପୂଜା ସାମଗ୍ରୀ ଜିନିଷ ମିଳେ ଯେଉଁ ଦୋକାନ ମାନଙ୍କରେ, ସେ ଦୋକାନ ବି ଭାଙ୍ଗି ଯାଇଛି। ଏପଟେ ଦୋକାନ ବସିଛି ନୂଆ। ତ ଭାବୁଛି ମାଆଙ୍କ ମନ୍ଦିର ପୁଣି ମାନେ ନୂଆ ଏବେ ତ ଚାଲିଛି, ଅଧା କନଷ୍ଟ୍ରକ୍ସନ୍ ଚାଲିଛି, ମାନେ ପୁରା ଫୁଲି କମ୍ପ୍ଲିଟ୍ ହେଇନି ମନ୍ଦିର। ଭାବୁଛି ମନ୍ଦିର କମ୍ପ୍ଲିଟ୍ ହେଲା ପରେ ଆମେ ପୁଣି ଆସିବୁ ମାଆଙ୍କୁ ଦର୍ଶନ କରିବା ପାଇଁ। ସୋ ମୁଁ ଏବେ ଯାଉଛି ଭୋଗ କିଣିବା ପାଇଁ। ମାଆଙ୍କ ପାଇଁ ଭୋଗ କିଣିବି ଆଉ ଦୀପ। ଆଉ ସିଏ ଆକ୍ଚୁଆଲି ଏଠି ଭୋଗ ଏମିତି ଦିଆହେଉଛି, ଯେମିତି ଗୋଟେ ପଲିଥିନରେ ସବୁ ପ୍ରକାର ଭୋଗ ରହୁଛି। ଆଉ ସେଥିପାଇଁ 100 ରୁପିସ୍ରୁ ଏଠି ଷ୍ଟାର୍ଟ, ତା ତଳକୁ ଭୋଗ ଆପଣମାନେ ପାଇବେନି। ଆପଣମାନେ ଯେତେବେଳେ ଆସିବେ, ଆପଣ ଗୋଟେ ଦୀପ 100 ନେବା। ରୁପିସ୍ରୁ ଅଧିକ ଦେଇକି ବି ଭୋଗ ନେଇପାରିବେ, ବଟ୍ ମିନିମମ୍ 100 ରୁପିସ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆଉ ଏଠି ଯାହା ବି ଦରକାର ମାଆଙ୍କ ପାଇଁ, ଆପଣ ନେଇପାରିବେ। ଏଠି ସବୁ ଆଭେଲେବୁଲ୍ ଅଛି। ମୁଁ ଏଠି ଭୋଗ ନେଲି, ଦୀପ ନେଲି ମାଆଙ୍କ ପାଇଁ। ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଆପଣ ଯେତେବେଳେ ବି ଆସିବେ ଏଠିକି, କ୍ୟାସ୍ ନେଇକି ଆସିଥିବେ, because PhonePe ଏଠି ଏତେ ଆଭେଲେବୁଲ୍ ନାହିଁ। ସୋ ସେମାନେ କ୍ୟାସ୍ ହିଁ ମାଗନ୍ତି। ଆମେ ତ ଭୋଗ ଏବେ କିଣି ସାରିଲୁଣି ଆଉ ଝିପଝିପ ବର୍ଷା ବି ହେବା ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଯିବା ମାଆଙ୍କ ମନ୍ଦିର ଭିତରକୁ। ଟିକେ ଦୂର, because ଏବେ କାମ ଚାଲିଛି। ଆଉ ଜୋତା ଯେଉଁ ରଖିବା ଷ୍ଟାଣ୍ଡ, ଯେଉଁଠି ଜୋତା ରଖାଯାଏ ପଇସା ଦେଇକି, ସେଇଟା ବି ଏବେ ମାନେ ହେଇନି। ମନ୍ଦିର କମ୍ପ୍ଲିଟ୍ ହେଲା ପରେ ସେଇଟା ହେବ। ସେଥିପାଇଁ ଆମେ ବାହାରେ ଜୋତା ରଖିକି ଯିବା ଭିତରକୁ। ଆଗରୁ ଆକ୍ଚୁଆଲି ମୋବାଇଲ ଆଲାଉ ନଥିଲା ମାଆଙ୍କ ମନ୍ଦିର ଭିତରକୁ ଏତେ, ବଟ୍ ଏବେ ଆଲାଉ ଅଛି କି ନାହିଁ ମୁଁ ଜାଣିନି। ସେ ଯଦି ମନା କରିବେ ଆଲାଉ ନାହିଁ, ଦେନ୍ ମୁଁ ଆପଣଙ୍କୁ ମାଆଙ୍କୁ ଦର୍ଶନ କରେଇ ପାରିବିନି। ଯଦି ଆଲାଉ ଥିବ, ଦେନ୍ ମୁଁ ସିଓର ଟ୍ରାଏ କରିବି ଆପଣମାନେ ବି ଏଇ ଭିଡ଼ିଓ ମାଧ୍ୟମରେ ମାଆଙ୍କୁ ଦର୍ଶନ କରନ୍ତୁ। ଆକ୍ଚୁଆଲି ଏଠି ବି ମୋବାଇଲ ଆଲାଉ ନଥିଲା, ବଟ୍ ଯେହେତୁ ମୁଁ ମାନେ ମୋବାଇଲ ନେଇଯାଇଛି, ଭିଡ଼ିଓ କରିସାରିଛି, ସେଥିପାଇଁ ଆପଣମାନେ ବି ଦର୍ଶନ କରିଦିଅନ୍ତୁ ମାଆଙ୍କୁ। ତାପରେ ମୁଁ ମୋବାଇଲ ରଖିଦେଇଛି, ବହୁତ ସମୟ ମୋବାଇଲ ୟୁଜ୍ କରିନି। ଦେନ୍ ଚାଲନ୍ତୁ, ଆମର ତ ଠାକୁର ଦର୍ଶନ ହେଇଗଲା, ଚାଲନ୍ତୁ ଯିବା ଏବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଯିବା ବାଟରେ ଆମେ ଦେଖିଲୁ ଏଠି ରିକ୍ସା। ଆପଣମାନେ ଜାଣିଥିବେ, ମାନେ ଆଗରୁ ସମସ୍ତେ ରିକ୍ସାରେ ଯିବା ଆସିବା କରନ୍ତି ଆଉ ସେଇଟା ଗୋଟେ ଅଲଗା ଟାଇପ୍ର ଗୋଟେ ଫିଲିଂ ଥାଏ ରିକ୍ସାରେ ଯିବା ପାଇଁ। ତ ଏଇଠି ଦେଖିକି ମୋ ହଜବେଣ୍ଡକୁ କହିଲି, ଚାଲ ଯିବା ରିକ୍ସାରେ। ବଟ୍ ଯେହେତୁ ଆମର ପାଖରେ ଥିଲା ଘର, ମାନେ ଆମେ ଯିବୁ ଏବେ ବାବା ମାଆଙ୍କ ଘରଠିକି, ସେଥିପାଇଁ ତାଙ୍କ ଘର ପୁରା କଟକ ଚଣ୍ଡୀ ମାଆଙ୍କ ଘର ପାଖରେ, ସେଥିପାଇଁ ଆମେ କହିଲୁ ନା, ପାଖରେ ତ ଅଛି, ଆଉ କ'ଣ ଏତେ ବାଟ ଯିବୁ ରିକ୍ସା, ଚାଲିକି ପଳେଇଲୁ।